ହଉ ପିଲାମାନେ ତୁମେ କାଣା ଖାଇକି ଆଇଲ? ଭାତ କାହିଁକି ଖାଇଲ? ଆମର ହାତର ଆଙ୍ଗୁଠି ବିଷୟରେ ଆମେ ଆଜି ପଢ଼ମା ହେଲା ତାଙ୍କର ବିଷୟରେ ଜାଣିବା। ବୁଢ଼ା ବୁଢ଼ୀ କାହିଁରେ ବୁଢ଼ା ବୁଢ଼ୀ କାହିଁ ଏଇଆ ସିଲି ମୁନି ରେ ଏଇଆ ସିଲି ମୁନି ନମସ୍କାର ନମସ୍କାର ତମେ ଟିକେ ନାଚ କର ତମେ ଟିକେ ନାଚ କର ତମେ ନାଚ କର ଧନ୍ୟବାଦ ତମେ ନାଚ କର ଧନ୍ୟବାଦ ଏବେ ତୁମେ ତୁମ ଘରକୁ ଯାଅ ଏବେ ତୁମେ ତୁମ ଘରକୁ ଯାଅ ବିଶି ଆଙ୍ଗୁଠି କାହିଁରେ ବିଶି ଆଙ୍ଗୁଠି ଏଇଆ ସିଲି ମୁନି ରେ ଏଇଆ ସିଲି ମୁନି ନମସ୍କାର ତମେ ଟିକେ ନାଚ କର ତମେ ଟିକେ ନାଚ କର ତମେ ନାଚ କର ଧନ୍ୟବାଦ ତମେ ନାଚ କର ଧନ୍ୟବାଦ ଏବେ ତୁମେ ତୁମ ଘରକୁ ଯାଅ ମଝିଆ ରୁଟି କାହିଁରେ ମଝିଆ ରୁଟି କାହିଁ ଏଇଆ ସିଲି ମୁନି ରେ ଏଇଆ ସିଲି ମୁନି ନମସ୍କାର ତମେ ଟିକେ ନାଚ କର ତମେ ଟିକେ ନାଚ କର ତମେ ନାଚ କର ଧନ୍ୟବାଦ ଏବେ ତୁମେ ତୁମ ଘରକୁ ଯାଅ ପରି ଆଙ୍ଗୁଠି କାହିଁରେ ପରି ଆଙ୍ଗୁଠି କାହିଁ ଏଇଆ ସିଲି ମୁନି ରେ ଏଇଆ ସିଲି ମୁନି ନମସ୍କାର ତମେ ଟିକେ ନାଚ କର ତମେ ଟିକେ ନାଚ କର ତମେ ନାଚ କର ଧନ୍ୟବାଦ ଏବେ ତୁମେ ତୁମ ଘରକୁ ଯାଅ କାଣି ଆଙ୍ଗୁଠି କାହିଁରେ କାଣି ଆଙ୍ଗୁଠି କାହିଁ ଏଇଆ ସିଲି ମୁନି ରେ ଏଇଆ ସିଲି ମୁନି ନମସ୍କାର ତମେ ଟିକେ ନାଚ କର ତମେ ଟିକେ ନାଚ କର ତମେ ନାଚ କର ଧନ୍ୟବାଦ ଏବେ ତୁମେ ତୁମ ଘରକୁ ଯାଅ ଏବେ ତୁମେ ତୁମ ଘରକୁ ଯାଅ
पंचमुखी काही रे पंचमुखी काही पंचमुखी काही रे